हेलो व्यूअर्स, वेलकम अगेन। चलंतु आरंभ करिबा नवम श्रेणी साहित्य बहीर जो साहित्य धारा बहीटी अच्छी तार कविता काहा मुख अनाई बंचीबी। कवि होचंती भक्त चरण दास। लास्ट दुईटा वीडियो रे मु पाराग्राफ आउ शब्दार्थ आउ विषय वस्तु विषय आलोचना कर सारी। तो आउ मु समय बेसी समय न नेई मु कविता जोठी छाड़ी थिली सेउठु ही स्टार्ट करूछि। बांधिबी काहार केश कुसुमे करी सुबेश, काहा ललाटरे देवी चिता, काहार कर्णे कुंडल खंजीबीरे मोर बाळ, काहा पाई करूथिबी चिंतारे जीवधन, काहा अंगु धूली देवी पोछि, काहा कुबा पिंधाइबी काछीरे जीवधन। सेठी कहुचंती माँ जशोदा कृष्ण को आउरी कौन कहुचंती कि तू जदि पळेई जीवु ताहले मु काहार केश बांधिबी, ଫୁଲ ଲଗେଇକରି ସୁବେଶ କରେଇବି, ମାନେ ସୁନ୍ଦର ବେଶ ଫୁଲ ଫୁଲ ସଜେଇକରି କାହା ମୁଣ୍ଡରେ ମୁଁ ସେ ବେଶ କରାଇବି। କାହା ଲଲାଟରେ ଦେବି ଚିନ୍ତା ଚିତା, କାହା ଲଲାଟରେ ହେଉଛି କାହା କପାଳରେ, ଯେମିତି ଟିପି ଟିପି କରି ସଜେଇ ଦିଅନ୍ତି ମାଆ ମାନେ, ସେମିତି କାହା ଲଲାଟରେ ସେ ଚିତା ଦେବେ ବୋଲି କହୁଛନ୍ତି। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହାର କର୍ଣ୍ଣରେ କୁଣ୍ଡଳ ଦେଇକି ମୁଁ ମୋ ହେ ମୋର ବାଳ, ହେ ମୋର ପୁଅ, ହେ ମୋର ବାଳୁତ ପୁତ, ମୁଁ କାହାକୁ ଏତେ ସବୁ ସଜେଇବି, କାହାକୁ କର୍ଣ୍ଣରେ କୁଣ୍ଡଳ ଦେବି, ଏବଂ କାହା ପାଇଁ କରୁଥିବି ଚିନ୍ତା, ସବୁବେଳେ କାହା ପାଇଁ ମୁଁ ଆଉ ଚିନ୍ତା କରିବି ତୁ ଯଦି ପଳେଇ ଯିବୁ। କାହା କାହା ଅଙ୍ଗୁ ଧୂଳି ଦେବି ପୋଛି, କେତେବେଳେ ଯଦି କୃଷ୍ଣ ପଡ଼ି ଖେଳୁ ଖେଳୁ ଧୂଳି ହେଇଯାଇଥିବେ ପଡ଼ିଯାଇଥିବେ ଧୂଳି ଲାଗିଗଲେ ତ ସେ ତାଙ୍କ ଅଙ୍ଗକୁ ବା ତାଙ୍କ ଦେହକୁ ଝାଡ଼ି ଦିଅନ୍ତି। କାହାକୁ ବା ପିନ୍ଧେଇବି କାଛି, କାଛି ହେଉଛି ଛୋଟ ଗାମୁଛା ବା ଛୋଟ କପଡ଼ାକୁ କାଛି କହନ୍ତି, ତ ସେ କାହାକୁ ଆଉ କାଛି ପିନ୍ଧେଇ ଦେବେ ବୋଲି କହୁଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନଶ ହୋଇ, ଏବେ ଯିବି ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ହଉ କ'ଣ କହୁଛନ୍ତି ମା ଯଶୋଦା, ଯେତେବେଳେ ତୁ ବନକୁ ଯାଉ ସେତେବେଳେ ମୋ ପ୍ରାଣକୁ ବି ନେଇଯାଉ ତୋ ସାଙ୍ଗରେ। ଆମେ ଯେତେବେଳେ ମୁଁ ଯେଉଁ ଛୋଟ ଥିଲି ସେତେବେଳେ ଆମେମାନେ ସାଧାରଣତଃ ପଢ଼ିଛୁ ଗୋଟେ କବିତା, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଏଠା ବି ସେଇ କୃଷ୍ଣ ଆଉ ଯଶୋଦାଙ୍କର ମାତୃତ୍ୱ ଆଉ ବାତ୍ସଲ୍ୟ ମମତାର ଏହି କବିତାରେ ମଧ୍ୟ ଆଲୋଚନା କରାଯାଇଛି। ଯେତେବେଳେ କୃଷ୍ଣ ଯାଉଥିଲେ ବଣ ଜଙ୍ଗଲକୁ ସେତେବେଳେ ମା ଯଶୋଦା ଘରେ ରହିକି ତାଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ଜଙ୍ଗଲରେ ବଡ଼ ବଡ଼ ରାକ୍ଷସମାନେ ବୁଲୁଥିଲେ, ଘନ ଜଙ୍ଗଲରେ ଯେତେବେଳେ ନେଇକି ଯାଉଥିଲେ ସେତେବେଳେ ମାନେ ବାଘ ଭାଲୁ ହିଂସ୍ର ପଶୁମାନେ ବି ରହୁଥିଲେ, ତ ସେତେବେଳେ ତାଙ୍କ ମନ ତାଙ୍କ ଜୀବନ ବି ତାଙ୍କ ସାଙ୍ଗେ ପଳେଇ ଯାଉଥିଲା। ନିମିଷ ବିଚ୍ଛେଦ ନ ସହି, ସେ କିଛି ସମୟ ମଧ୍ୟ ପାଇଁ କାଇଁ ଯାଉଥିଲେ ଯେ ସେତେବେଳେ ସେ ମୁହୂର୍ତ୍ତକ ମଧ୍ୟ ବିଚ୍ଛେଦ ବା ତାଙ୍କଠୁ ଅଲଗା ହେବା ସେଇଟା ସେ ସହିପାରୁନଥିଲେ। ଏବେ ସେ ମଥୁରାପୁରକୁ ଯିବେ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ ତୁ ମୋତେ ଅନ୍ତର ହେଲେ ତିଳେରେ। କହୁଛନ୍ତି ଏବେ ତୁ ମଥୁରାପୁରକୁ ଯିବୁ, ମୋତେ କାହା ପାଖରେ ଛାଡ଼ି ଦେଇକରି ଯିବୁ, ମୋତେ କାହାକୁ ସମର୍ପି ଦେଇଯିବୁ, କାହାକୁ ମୋର ଦାୟିତ୍ୱ ତୁ କାହାକୁ ଦେଇକରି ଯିବୁ। ତୋର ଚନ୍ଦ୍ରମୁଖକୁ ମୁଁ ଯଦି ନ ଦେଖେରେ ମୋର ଜୀବଧନ, ତାହେଲେ ମୁଁ ଯାଇକି ଜୀବନ ହାରିଦେବି। କେଉଁଠି ଜୀବନ ହାରିବି ବୋଲି କହୁଛନ୍ତି, ଗଣ୍ଡ ଜଳେ ମିନ୍ସ ଗଭୀର ଜଳେ, ଯେଉଁଠି ଅକାତ ପାଣି ନ ପାଏ ଲୋକ ବୁଡ଼ିଲେ ମରିଯାଆନ୍ତି ବୁଡ଼ି କରି। ତୁ ମୋତେ ଅନ୍ତର ହେଲେ ତିଳେ, ତୁ ଯଦି ମୋ ଅନ୍ତରଠୁ ଟିକିଏ ବି ଦୂରକୁ ଯାଉ ତାହେଲେ ମୁଁ ଯାଇକରି ନିଜ ପ୍ରାଣ ଦେଇଦେବି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ଏଠି ମାଆ ଯଶୋଦା କୃଷ୍ଣଙ୍କୁ ଆଉ କ'ଣ କହୁଛନ୍ତି କି ତାଙ୍କର ଖାଇବା ପିଇବା ନେଇକରି କୃଷ୍ଣଙ୍କର ସେ ବହୁତ ଚିନ୍ତା କରୁଥିଲେ। ତାଙ୍କର ବୃଦ୍ଧ ବୟସରେ ସେ ଏକମାତ୍ର ପୁତ୍ର ରୂପେ ତାଙ୍କୁ ପାଇଥିଲେ, ଆଉ ସେ ଯେଉଁ ସୌଭାଗ୍ୟ ସେ ଯେଉଁ ସୁଖ ସମୃଦ୍ଧି ସେ ପାଇଥିଲେ ସବୁ ସେ ପାଇଥିଲେ କୃଷ୍ଣଙ୍କର ତାଙ୍କ ପାଖରେ ଯେତେବେଳେ କୃଷ୍ଣ ପ୍ରେମରେ ପାଇଥିଲେ, ସେ କୃଷ୍ଣଙ୍କ ତାଙ୍କ ପୁତ୍ର ପ୍ରେମରେ ସେ ସବୁ ସମସ୍ତ ସୁଖ ଓ ସୌଭାଗ୍ୟକୁ ଉପଲବ୍ଧି କରିପାରୁଥିଲେ। ତାଙ୍କର ସବୁ ସେବା କରିବା, ଛୁଆର ସବୁ କାମ କରିବା, ସେଇଥିରେ ହିଁ ତାଙ୍କ ଜୀବନର ଖୁସି ଥିଲା।
ସେ ଯେତେବେଳେ କବି ଲେଖିଛନ୍ତି କି ତାଙ୍କର ମା ମମ ତାଙ୍କ ଯେଉଁ ମାତୃତ୍ୱର ଯେଉଁ ମାଆର ମମତାର ଯେଉଁ କରୁଣ ବିଳାପ ସେ କିଭଳି ଭାବରେ ଏଠି ପରିପ୍ରକାଶ କରିଛନ୍ତି। ତାଙ୍କର ସେ କୃଷ୍ଣ ବଡ଼ ଦୁଷ୍ଟ ବି ଥିଲେ ଏବଂ ଅବାଧ୍ୟ ବି ଥିଲେ, ଖାଉ ବି ନଥିଲେ। ସେତେବେଳେ ଲେଖୁଥିଲେ କି ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ ମୁଖ ଦେଲେ ଥୁ ଥୁ କରିବିକୁ। ସେ କୃଷ୍ଣ କିଛି ଖାଉନଥିଲେ, ତାଙ୍କୁ ତାଙ୍କୁ ଯେଉଁଟା ପସନ୍ଦ ଥିଲା ସେଇଟା ହିଁ ଖାଉଥିଲେ। ସୋ ବାକି ଯାହା ଜିନିଷ ସେ ତାଙ୍କ ପାଇଁ ରନ୍ଧା ହେଉଥିଲା, ବହୁତ ମାନେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇବା ମଧ୍ୟ ତାଙ୍କ ମା ତାଙ୍କୁ ରାନ୍ଧିକରି ଦେଉଥିଲେ, କିନ୍ତୁ ସେ ସବୁଗୁଡ଼ିକ ଫିଙ୍ଗି ଦେଉଥିଲେ। କ'ଣ କ'ଣ ଫିଙ୍ଗୁଥିଲେ? ସରଲବଣୀ ଅଧାମ, ଯେଉଁ ସେ ଖାଲି ସରଲବଣୀ, ରାବିଡ଼ି ଖାଉନଥିଲେ, ଛେନା ରାବିଡ଼ି ଛେନା ଏସବୁ ଖାଉନଥିଲେ। ପକ୍ୱରମ୍ଭା ସୁଧା ସମ, ପକ୍ୱରମ୍ଭା ହେଉଛି ପାଚିଲା କଦଳୀ, ଯେଉଁଟାକି ଅମୃତ ସମାନ, ସେସବୁ ମଧ୍ୟ ତାଙ୍କ ପାଟିରେ ଖୁଆଇ ଦେଲେ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଯେତେ ରୂପେ ନାଳି ଆଇ ପରସଇ ବଳି ଆଇ, ତାଙ୍କୁ ଯେତେ ବୁଝେଇ ଭୁଲେଇ ଖୁଆଇବାକୁ ଚେଷ୍ଟା କଲେ ତାଙ୍କୁ ଦେବାକୁ ପରସେଇ ତାଙ୍କୁ ଅଧିକା ଅଧିକା କରିକି ଦେଲେ ବି ସେ କୋପେ ଉଠୁ ପାକ ଭାଣ୍ଡ ଭାଙ୍ଗୁର ଯିବ। ତାଙ୍କୁ ଯଦି ବେଶୀ ଟିକେ ଫୋର୍ସ କରୁଥିଲେ, ବେଶୀ ଟିକେ ତାଙ୍କୁ ଜବରଦସ୍ତି ଖୁଆଇବାକୁ ଚେଷ୍ଟା କରୁଥିଲେ ତ ସେ ରାଗି କରି ଉଠିଯାଉଥିଲେ ଏବଂ ପାକ ହାଣ୍ଡ ମାନେ ପାକ ଭାଣ୍ଡ ହେଉଛି ଭାତ ରନ୍ଧା ହାଣ୍ଡି ଯେଉଁ ଥିଲା, ରୋଷେଇ ପାଇଁ ଯେଉଁ ହାଣ୍ଡି ରଖାହେଉଥିଲା, ରନ୍ଧନ ପାତ୍ର ଗୁଡ଼ିକୁ ଭାଙ୍ଗି ପକାଉଥିଲେ। ମାତ୍ର ସେଇ ସବୁ ତାଙ୍କର ଅଳି ଅର୍ଦଳି ଏସବୁ ଆଜି ସରିଯିବ ଯଦି ସେ ମଥୁରାପୁରକୁ ଯିବେ। ଏବେ ଦୂର ହୋଇବ ସେ କଥା କି ନ କରେ ହେ ଦାରୁଣ ବିଧାତା। ତାଙ୍କ ଭାଗ୍ୟକୁ ସେ ନିନ୍ଦା କରୁଛନ୍ତି ଏବଂ କହୁଛନ୍ତି ମୋ ଭାଗ୍ୟରେ ଏମିତି ପୁତ୍ର ବିୟୋଗ ଥିଲା ଯେ ମୁଁ ଏଇସବୁ ଯେଉଁ ସ୍ନେହ ପ୍ରେମ ତାଙ୍କର ଭଲ ପାଇବା ସେ କୃଷ୍ଣଙ୍କ ଉପରେ ଅଜାଡ଼ି ରହୁଥିଲେ ସେସବୁ ଆଉ କରିପାରିବେ ନାହିଁ। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି ହେଉ ଥାଉ ଥର ହର ଦେଖିଲେ ଅନ୍ଧାର ଘର ଉଚ୍ଛ ପାବଚ ନପରି ଉଠୁରେ ଜୀବଧନ ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ଏଠି ସେ କୃଷ୍ଣ ଏଇ କବିତାର ଏଇ ଅଂଶରୁ ଆମେ ଜାଣିବା କି କୃଷ୍ଣ ହେଉଛନ୍ତି ବହୁତ ଡରକୁଳା ଥିଲେ, ଅନ୍ଧାରକୁ ଡରୁଥିଲେ, ବଡ଼ ବଡ଼ ଛାୟା ମୂର୍ତ୍ତିକୁ ଡରୁଥିଲେ ଏବଂ ଦୁର୍ବଳ ଥିବାରୁ ଉଚ୍ଚ ପାହାଚମାନେ ଉଠିପାରୁନଥିଲେ। ଛାଇକି ସେ ଅନେଇକି ଡରୁଥିଲେ, ତାଙ୍କୁ ସେ ଛାଇକି ଡରିଲା ପରେ କ'ଣ କରନ୍ତି ତାଙ୍କ ମାଆଙ୍କର କୋଳରୁ ସେ କୋଳକୁ ଧାଇଁ ଆସୁଥିଲେ ହେଉ ଥାଉ ଥର ହର। ଏବଂ ଡରିଗଲା ପରେ ଛୁଆମାନେ କେମିତି ଥରି ଥରି ଯାଆନ୍ତି ସେଇଭଳି ସେ ଥରି ଥରି ଯାଉଥିଲେ ଅନ୍ଧାର ଘରେ ଦେଖିଲେ, ଆଉ ବହୁତ ଦୁର୍ବଳ ଥିଲେ ବୋଲି ଉଚ୍ଚ ପାବଚ ଉଠିପାରୁନଥିଲେ। ଏବଂ ସେ ଯିଏ ଏତେ ଦୁର୍ବଳ ଅନ୍ଧାରକୁ ଡରୁଛି ସେ ପୁଣି ମଧୁପୁର ମାନେ ମଥୁରା ନଗରୀରେ ବଡ଼ ବଡ଼ ହାତୀ ଘୋଡ଼ା ଏସବୁର ଯେଉଁ ଗର୍ଜନ ଅଛି ସେସବୁକୁ ଡରି ଦେଖିକି ଫେର ଯଦି ନ ଡରି ଯାଆନ୍ତୁ ବୋଲି ମା ଯଶୋଦାଙ୍କର ମନଟି ବିଗଳିତ ହେଉଛି। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି ଭୟେ ଯାଉ ସେ ଘରୁ ପଳାଇ ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ ଡରି କାହାକୁ ଧରିବୁରେ ଯାଇ ଜୀବଧନ। ସେ ଯେତେବେଳେ କିଛି ଡରି ଯାଉଥିଲେ ସେ ତା ମାଆଙ୍କୁ ଆସି କୁଣ୍ଢେଇ ପକାଉଥିଲେ, ଯଶୋଦାଙ୍କୁ ଆସିକି ସେ କୁଣ୍ଢେଇ ଧରୁଥିଲେ, କୋଳ କରି ଧରୁଥିଲେ। ମାଆ ଏବେ ତାଙ୍କ ମନରେ ସେ ଭୟ ସୃଷ୍ଟି ହେଉଛି ଯେ ଯିଏ କାନ୍ଥରେ ମଧ୍ୟ ଭୟଙ୍କର ଚିତ୍ର ମୂର୍ତ୍ତି ସବୁ ଦେଖିକରି ସେ ଡରି ଯାଉଥିଲେ ଏବଂ ଘରୁ ପଳାଇ ଯାଉଥିଲେ, ଏବେ ସେ କଂସପୁରକୁ ଯିବେ ଆଉ ଯେଉଁଠି କଂସପୁର ମାନେ ରାକ୍ଷସ ମାନେ ବହୁତ ବଡ଼ ବଡ଼ ରାକ୍ଷସ ମାନଙ୍କୁ ଦେଖିକରି ସେ କେମିତି ନ ଡରି ରହିବେ, ଏବଂ ଯଦି ବି ଡରି ବି ଯାଆନ୍ତି ସେତେବେଳେ ସେ କାହାକୁ ଧରିବେ? ସେତେବେଳେ ତ ମାଆ ଯଶୋଦା ତାଙ୍କ ପାଖରେ ନଥିବେ। ମାଏ ବୋଲି ଡାକିବୁ କାହାକୁ ସାହାବା କେ ହା କରି ବୋଲିବାକୁରେ, କିନ୍ତୁ କହୁଛନ୍ତି କି ତୁ ଏସବୁ ଯେତେବେଳେ ଡରିଯିବୁ ସେତେବେଳେ ତତେ ମାଆ ବୋଲି କାହାକୁ ଡାକିବୁ, ଆଉ ସେଠି ତତେ ସାହା ହେବା ପାଇଁ ମାଆ ନଥିବ କି କେହି ବି ତତେ ଆହା ପଦେ କହିବା ପାଇଁ ନଥିବେ। ଏହିସବୁ ଭାବିକରି ଜନନୀଙ୍କର ମାଆ ଯଶୋଦାଙ୍କର ଛାତି ଫାଟିଯାଉଛି ଏବଂ ସେ ଦୁଃଖ ଯନ୍ତ୍ରଣାରେ ସେସବୁ ସହିପାରୁନାହାନ୍ତି ଏବଂ କାନ୍ଦୁଛନ୍ତି। ନିଶାକାଳେ
ମୋର ଖୋଳେ ଶୋଇଥାଉ ଶ୍ରମବେଳେ, ଯେତେବେଳେ ରାତି ହେଇଯାଏ ସେତେବେଳେ ଶୋଇ ଥକିଗଲେ କ୍ଲାନ୍ତ ହେଲେ ଶ୍ରମବେଳେ ଦିନ ସାରା ଜଙ୍ଗଲ ଖେଳକୁଦ ଜଙ୍ଗଲ ବୁଲା ଏସବୁରେ ସେ ଥକି ଯାଇଥାନ୍ତି, ସେତେବେଳେ ସେ କ'ଣ କରନ୍ତି, ତାଙ୍କ ମାଆଙ୍କ କୋଳରେ ଆସିକି ଶୋଇପଡ଼ନ୍ତି। ସପନରେ ଦେଖି କିସ କିସ, ସ୍ୱପ୍ନରେ ସବୁ କିଛି ବି କେତେବେଳେ କେମିତି ଭୟଙ୍କର ସ୍ୱପ୍ନ ଦେଖିଲେ ସେ କ'ଣ କ'ଣ ସବୁ ଦେଖିକରି, କିସ କିସ ହେଉଛି କ'ଣ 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 ସବୁ ଦେଖିକରି ଚମକି ପଡ଼ନ୍ତି, ଏବଂ ଚମକି ଉଠିଲେ ମାଆ ବୋଲି ସେ ଡାକୁଥିଲେ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ଏବଂ ଡରିଗଲେ ସେ ତାଙ୍କ ଦୁଇ ହାତକୁ ତାଙ୍କ ମାଆଙ୍କ ଗଳାରେ ଲମ୍ବେଇ ଦିଅନ୍ତି ଏବଂ ଭିଡ଼ି ଧରନ୍ତି। ପୁଣି ସୋଉ ଘୋଡ଼ି ହୋଇ ବାସରେ ଜୀବଧନ, ଯେତେବେଳେ ତାଙ୍କ ମାଆ ଫେରି ସାନ୍ତ୍ୱନା ଟିକେ ଦିଅନ୍ତି, କିଛି ନାହିଁ କିଛି ନାହିଁ, ଡର ତାଙ୍କର ଭୟ ଭାଙ୍ଗିଯାଏ, ସେତେବେଳେ ପୁଣି ଘୋଡ଼ି ହୋଇକି ଶୋଇପଡ଼ନ୍ତି। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ ଜୀବଧନ, ସେଇ ସବୁ କଥାଗୁଡ଼ିକ ମୁଁ ଭାବି ଭାବିକି ମୁଁ ମରିଯିବି ଶେଷରେ। ଏବଂ ଏଇ ଯେଉଁ ସବୁ ତାଙ୍କର ଘୃଣ, ଯେଉଁ ତାଙ୍କ ମାଆ କୋଳରେ ସେ ନିର୍ଭୟରେ ଶୋଇପଡ଼ୁଥିଲେ, ଏଇସବୁ ଜିନିଷଗୁଡ଼ିକ ତାଙ୍କର ସବୁ କଥା ମନେ ପକାଇ ସେ ମରିଯିବେ ବୋଲି ମାଆ ଯଶୋଦା କହୁଛନ୍ତି। ଏଇ ଯେଉଁ କବିତାଟି ଆମେ ପଢ଼ିଲେ, ଏଠି ପୁରା ମାଆ ଆଉ ପୁତ୍ରର ଯେଉଁ ଅଭେଦ ସମ୍ପର୍କ ସମ୍ପର୍କରେ ଆମେ ଜାଣିଲେ, ସ୍ନେହ ମମତାର ବନ୍ଧା ଯେଉଁ ସମ୍ପର୍କ, ପୁତ୍ରର ଅଭାବରେ ଗୋଟେ ମାଆର ଅବସ୍ଥା କେମିତି ହେଇପାରେ, ସେଇ କବିତାଟିରେ ଆମେ ଆଜି ପଢ଼ିଲେ। ତେଣୁ କବିତାର ନାଁ ହେଉଛି କାହା ମୁଖ ଅନାଇ ବଞ୍ଚିବି। ତ ନେକ୍ସଟ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ସ ଭାବୁଛି ଡିସ୍କସନ୍ କରିଦେବି ବୋଲି ନେକ୍ସଟ ଭିଡ଼ିଓରେ। ତାପରେ ନେକ୍ସଟ ଆମେ ପଢ଼ିବା ପଦ୍ୟ। ଷ୍ଟେ ଟ୍ୟୁନ୍ଡ।